କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ପୁଣି ଗୋଟେ ଖୁସି ଖବର। ପୁଣି ଥରେ ମଇଦାନକୁ ଫେରିବେ ଋଷଭ ପନ୍ତ। ଭାରତର ପ୍ରତ୍ୟେକ ପ୍ରଶଂସକମାନେ ପଡ଼ିଆରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ଆଉ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କୁ ଅପେକ୍ଷା କରିଛନ୍ତି। 10 ମାସ ପୂର୍ବେ ଯୁବ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଏକ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏହାପରେ ସେ ଦୀର୍ଘ ଦିନ ଧରି କ୍ରିକେଟଠାରୁ ଦୂରେଇ ରହିଥିଲେ। ଯଦିଓ ପନ୍ତ ବିଶ୍ୱକପରେ ଅଂଶଗ୍ରହଣ କରିପାରିନାହାନ୍ତି, ତେବେ ସେ ଭୟଙ୍କର ଆଘାତରୁ ପ୍ରାୟ ସୁସ୍ଥ ହୋଇଛନ୍ତି। ଏନେଇ ଦିଲ୍ଲୀ କ୍ୟାପିଟାଲ ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲି ସୋସିଆଲ ମିଡିଆ ପୋଷ୍ଟରୁ ସୂଚନା ଦେଇଛନ୍ତି। ଋଷଭ ଆଗାମୀ ଆଇପିଏଲ୍ ଖେଳିବେ ବୋଲି ସ୍ପଷ୍ଟ ହୋଇଛି। ଏହା ସହ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ଦାୟିତ୍ୱ ବି ସମ୍ଭାଳିବେ। 2022 ଡିସେମ୍ବର ମାସରେ ଋଷଭ ପନ୍ତ ତାଙ୍କର ଶେଷ ମ୍ୟାଚ୍ ଟିମ୍ ଇଣ୍ଡିଆ ସହ ବାଂଲାଦେଶ ବିପକ୍ଷରେ ଖେଳିଥିଲେ। ଏହାପରେ ସେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ବର୍ତ୍ତମାନ ସେ 2024 ଆଇପିଏଲ୍ ଖେଳିବା ନେଇ ସ୍ପଷ୍ଟ ହୋଇଛି।